वसुदेव सुतम देव कंस चाणुरमर्दनम् देवकी परमानंद कृष्ण वंदे जगत गुरुम् गुरु गोविंदाय नमः। आज साधुवाणी माध्यम आम जो पदटी रखीचु सुंदर पदटीए जो पदर स्रष्टा आपणकर महाविनायक चंडीखोल महाविनायकंकर मुख्य पुरोधा बुलुनना लेखा केड़े सुंदर पदटीए बढ़िया बढ़िया कथा लेखती गोसाई महाप्रभु बढ़िया बढ़िया कथा लेखती कौन लेखिले ना आम को जे रक्षा करे नाम तार ज्ञान आमे जाकू रक्षा करू नाम तार धन आम को केवल ज्ञान ही रक्षा करे धन नुह धन आम को रक्षा करिवनि बरंग धन लागि आम विपद रे पड़ा कहीं ना धन करे मानी धन करे दानी ज्ञानी करी पारे धन धने बढ़े ठाणी धने बढ़े आनी धनर सेवक जन ता तलपद अच्छी धन लगी लोके जीवन दियंती घोर आहवरे माती धनटा आदौ बड़ नुह आज्ञा कितु आजिकल संसार आपण मैंने देखु जहाँ पाखे धन थब ना सब तारी पाखे कितु हेले ज्ञानर आदर आ प्रकृत ज्ञानी जीए प्रकृत जीए ज्ञान आहरण करिथाय से केबे धनमान धनवान लोक को सी केबे भी प्रशंसा करिवनी नाही आ ज्ञानी लोकर मुहर जदि प्रशंसा बाहर केवल ज्ञानी मानकु ही सी प्रशंसा करिव धनी लोक को केबे भी प्रशंसा करिवनी। अरे धन समस्तक पाखरे धन अछि मत गोटे बुढ़ा लोक दिन कहले कहले बाबा जिते धन थाऊ जिते टंका थाऊ बोल कौन है कह अरे गोटे बथ को बरा पैसा नहीं बोल देख ल केड़े बड़ कथा बोल कौन बथ को पैसा नहीं कह अरे बाबा शुणु मोर टंका थिला मोर धन थिला मो जंघरे गोटे बथ बाहर ये बथ टी मु ऑपरेशन कली सेफ्टी की है दिन कु दिन मेडिसिन खाऊँगी आज पर्यंत छर ऑपरेशन मो बथ सुकुनि मो पैसा सब पड़ेला बथ पचरे कि धन रोजगार करिबे आज्ञा कौ धन दरकार बाल्यकालु धन कौटा धर्म रूपक धन संचय करंतु छुआटी दिन रु आज्ञा जो धनर क्षय नहीं केबे भी क्षय नहीं बरंग वृद्धि अछि नहीं क्षय सत कहिबाकु गले धन को आमे रक्षा करू किंतु ज्ञान आम को रक्षा करे आज्ञा जो लोक ज्ञानी लोक सी केबे भी कहे निजे मु ज्ञानी बोली आउ जी कहे सी ज्ञानी नुह हाँ ज्ञानी लोक निज ज्ञानर महिमा प्रकाश हुए नाही अज्ञानी मूर्ख गाँ गाँ बुली ज्ञानी बोली हुए कही जे ज्ञानी लोक सी केबे भी कहबनी मु ज्ञानी बोली केबे नुह चुपचाप कि बसी थब ज्ञानी माने सब चुप थांती अधिक कथा कहंती जेतबेले दरकार पड़े सेतबेले कथा पद कहंती आ जो कथा पदटा वेद वाक्य भली काम करे पत्थर रे गार भली काम करे सत आज्ञा मु काई के कथा कहूँ ज्ञानी भक्त वृंद माने जेते धन संपत्ति थाउ साधन एवं साधना सबु धन संपत्ति दिने ना दिने ज्ञान पाद तले निश्चित पड़िबो काई कहिले धनटा स्थायी नुह किंतु ज्ञानटा स्थायी हाँ धन काली चोर नहीं जीवे धन काली नष्ट धन काली बुड़ीज धन काली मटी मटी खाई धन रे निया लगिज धन अपव्यवहार कड़े नष्ट भ्रष्ट किंतु ज्ञान विद्या किए नहीं जीव आपण को देहरु विद्या नाम नरस्य रूपम अधिकम प्रछन्नम गुप्त धनम विद्या भोगकारी जस सुखकारी विद्या गुरु नाम गुरु सत आज्ञा ज्ञान गोटे एमितिया जिनिष विद्या गोटे एमितिया जिनिष ये केबे चोरी हुए नी ये नष्ट हुए नी
ଦିନକୁ ଦିନ ଆର କିରଣ ବଢ଼ି ବଢ଼ି ଯାଉଥାଏ, ଆ ଜ୍ୟୋତି ଦିନକୁ ଦିନ ବଢ଼ି ବଢ଼ି ଯାଉଥାଏ। ଜ୍ଞାନ ଯେତିକି ଥିବ ନା, ମଣିଷ ଯେତେ ଜ୍ଞାନ ହେଇଯିବ ନମ୍ର ହେଇଯିବ, ଧୀର ସ୍ଥିର ହେଇଯିବ। ନାଇଁ କି ଆଜ୍ଞା? ଶ୍ଳୋକ କ'ଣ କହେ? ନମ୍ରମ୍ତି ଫଳିନା ବୃକ୍ଷା ନମ୍ରମ୍ତି ଗୁଣିନା ଜନା ଶୁଷ୍କ କାଷ୍ଠଞ୍ଚ ମୂର୍ଖଞ୍ଚ ଭଗ୍ନତେ ନଚ ନମ୍ରନ୍ତି। ଯିଏ ଜ୍ଞାନୀ ଲୋକ ସିଏ ନମ୍ର ହେଇଯିବେ, ଧୀର ସ୍ଥିର ହେଇଯିବେ। ହଁ, ଆଉ ଶୁଷ୍କ ଶୁଖିଲା କାଠ ଝିଅଟା ମୂର୍ଖ ସାଙ୍ଗରେ ସମାନେ, ସେ ଯେତେବେଳେ ତ ଭାଙ୍ଗିଦେବେ ଭାଙ୍ଗିଯିବ, ପଛେ ସିଏ ନଇବ। ହଁ, ନାହିଁ ନାହିଁ, ନିଶାପ ହଉଥିଲା ଆଜ୍ଞା, ଗାଁରେ ନିଶାପ ହଉଥିଲା। ଗୋଟେ ଲୋକକୁ ଡାକିଲେ କହିଲା, ଆରେ ନାରଣ ନା, ହଁ ଆରେ ପାଞ୍ଚ ଜଣ ଆମେ ଗାଁର ଭଦ୍ର ଲୋକ ବଇଛୁ, ତୁ ତ ଭୁଲଟା କରିଛୁ ନା? ନା ହଁ ଆଜ୍ଞା, ମୋର ଏଟା ଭୁଲ ହେଇଛି। ଆଉ ହେଲା, ଯଦି ଭୁଲ ହେଇଛି, ପାଞ୍ଚ ଜଣ ଲୋକ ବସିଛନ୍ତି, ପଞ୍ଚାୟତ ବସିଛି, ମିଟିଂ ହେଉଛି, କହିଦେ କ ମୋର ଏଟା ଭୁଲ ହେଉଛି, ମୋର ଏଟା ଭୁଲ କହିଦେ। ନାରଣ କହିଲା, ହଁ ଆପଣମାନେ କହିଲେ ଆଉ ସେଇଟା ହେଲା ନାହିଁ ନା? କହିଲା, କାହିଁ ତୁ କହୁନୁ ମୋର ଭୁଲ ବୋଲି? କହିଲା, ହଁ ପରା ସେଇଆ କହୁଛି, ଆପଣମାନେ କହିଲେ ଯେଉଁଟା ସେଇଆ। କହିଲା, କିରେ କହୁନୁ ମୋର ଭୁଲ ବୋଲି? କହିଲା, ହଁ ପା ସେ ଆପଣମାନେ କହିଲେ ପରା, ରାତି ପାହିଲା କୁଆ କା କା ହେଲା ପଛେ ପାଟିରୁ ବାହାରିଲା ନାହିଁ ମୋର ଭୁଲ ବୋଲି, ଆପଣମାନେ ଯାହା କହିଲେ ସେଇଆ। ଆର ଅର୍ଥ ଆଜ୍ଞା, ଶହେଟା ଶହେଟା ସ୍ତ୍ରୀ ଲୋକଙ୍କୁ ପଛକେ ବୁଝେଇଦେବେ, ଗୋଟେ ମୂର୍ଖ ଲୋକଙ୍କୁ କେବେ ବୁଝେଇ ପାରିବେନି। କାରଣ ତେନ୍ତୁଳି ଜନ୍ମରୁବାଙ୍କ ଚନ୍ଦ୍ରବାଙ୍କ ଅର୍ଦ୍ଧଦିନେ ଗୁଣ ଦିଅନ୍ତେ ଧନୁର୍ବାଙ୍କ ମୂର୍ଖ ବାଙ୍କ ସବୁଦିନେ। ଯିଏ ମୂର୍ଖ ସିଏ ସବୁଦିନେ ବଙ୍କା ହେଇକି ରହିବ, କିନ୍ତୁ ଯିଏ ଜ୍ଞାନୀ ଲୋକ ସିଏ ନିଜର ସୁରକ୍ଷା ଦେବା ସହିତ, ନିଜକୁ ରକ୍ଷା କରିବା ସହିତ ଆଉ ପାଞ୍ଚ ଜଣକୁ ମଧ୍ୟ ରକ୍ଷା କରିଦେଇଥାଏ ତା ଜ୍ଞାନ ବଳରେ। ଗୋଟେ ସୁନ୍ଦର କଥାଟିଏ ଆପଣଙ୍କୁ କହୁଛି। ତ୍ରିଦେବ ଋଷି, ଋଷି ତ୍ରିଦେବ, ତାଙ୍କରି ଆଶ୍ରମରେ ରାଜପୁତ୍ର ତିନି ଜଣ ପାଠ ପଢ଼ୁଥିଲେ, ତିନି ଜଣ ରାଜାଙ୍କ ପୁଅ ଏମାନେ ପାଠ ପଢ଼ୁଥିଲେ। ଏବଂ ସେଇ ଋଷିଙ୍କ ଆଶ୍ରମରେ ଆଉ ଜଣେ ଗରିବ ବ୍ରାହ୍ମଣ ପିଲା, ସିଏ ବି ପାଠ ପଢ଼ୁଥିଲା, ଭାରି ଗରିବ। ଏ ବ୍ରାହ୍ମଣ ପିଲାଟିର ନାଁ ଧୀମାନ, ନାଁଟି ଯେମିତି ଆର ଗୁଣ ବି ସେମିତି। ଧୀମାନ ମାନେ ଜ୍ଞାନୀ ପଣ୍ଡିତମାନଙ୍କୁ ଧୀମାନ କୁହାଯାଏ, ଧୀ ଶକ୍ତି ସମ୍ପନ୍ନ ଯେଉଁମାନେ ତାଙ୍କୁ ଧୀମାନ କୁହାଯାଏ। ରାଜପୁଅ ତିନି ଜଣ ଯାକ ପାଠ ପଢ଼ୁଛନ୍ତି, ଧୀମାନୀ ବି ପାଠ ପଢ଼ୁଛି। ଧୀମାନ କାହା ସହିତ ବିଶେଷ କଥାବାର୍ତ୍ତା କରେନି, ଚୁପ୍କି ଧୀରେ ଧୀରେ ଗୁରୁଙ୍କ କଥା ମାନେ, ପାଳନ କରେ, ପାଠ ପଢ଼େ। ରାଜା ପୁଅମାନେ ବି ପାଠ ପଢ଼ୁଛନ୍ତି, ଏମିତି ପାଠ ପଢ଼ା ଚାଲିଲା ବେଳେ ବିଭିନ୍ନ ପ୍ରକାର ପାଠ ପଢ଼ୁଛନ୍ତି ଏମାନେ। କ'ଣ କ'ଣ ଆଜ୍ଞା? ଆଉ ଗୋଟେ ଶ୍ଳୋକ କହୁଛି, ଅଙ୍ଗାନି ବେଦ ଚତ୍ୱାର, ଋଷିଙ୍କ ଆଶ୍ରମରେ ପଢ଼ୁଛନ୍ତି ସେତେବେଳେ। ଆଜିକାଲି ଆଜ୍ଞା କ'ଣ, ଆଜିକାଲି ରାଗିବେନି ଆଜ୍ଞା, ଆଜିକାଲି ପାଠ ଜିଓଲୋଜି ମ୍ୟାଥ କେତେ ରକମର ନବରଙ୍ଗର ପାଠ ସବୁ ଆଜିକାଲି ବାହାରିଲାଣି, କିନ୍ତୁ ସେତେବେଳେ ଆଜିକାଲି ପାଠ ଭିତରେ ନୈତିକତା ଶିକ୍ଷା ନାହିଁ। ଛୁଆଟା ପାଠ ପଢ଼ିବା ସଙ୍ଗେ ସଙ୍ଗେ ତା ବାପା ମାଆଙ୍କୁ ମୁଣ୍ଡିଆ ମାରିବ, ସତ କହିବ, ସଞ୍ଜ ସକାଳେ ପ୍ରାର୍ଥନା କରିବ, ଦିଅ ଦେବତା ଦେଖିଲେ ମୁଣ୍ଡିଆ ମାରିବ। ଏ ଯେଉଁ ଶିକ୍ଷା ଗୁଡ଼ାକ ଛୁଆମାନଙ୍କର ନୈତିକତାର ପରିବର୍ତ୍ତନ ଆସୁଥିଲା। କ'ଣ ମିଳୁଥିଲା ଆଗକାଳରେ ଶିକ୍ଷା? ଏ ବାପା, ସକାଳରୁ ଉଠି ପ୍ରଥମେ ନମି ବିଭୂ ପୟର, ସକାଳୁ ଉଠିବ, ଆଗେ ଭଗବାନଙ୍କ ପାଦରେ ମୁଣ୍ଡିଆ ମାରିବ, ବିଛଣା ଛାଡ଼ିବ, ବାପା ମାଆଙ୍କୁ ମୁଣ୍ଡିଆ ମାରିବ, ଗୁରୁ ଗୁରୁଜନଙ୍କୁ ମୁଣ୍ଡିଆ ମାରିବ, ସକାଳୁ ସକାଳୁ ଯାଇକି ଦାନ୍ତ ଘଷି କିଛି ଗାଧେଇ ପଡ଼ିବ। ଯେମିତି ନୀତି ନିୟମ ସବୁ ଥିଲା ଗୁରୁକୁଳମାନଙ୍କରେ, ରାଜାଙ୍କ ପୁଅ ଗୁରୁକୁଳରେ ପାଠ ପଢ଼ୁଛନ୍ତି। ପଢ଼ୁଛନ୍ତି କ'ଣ କ'ଣ ବିଦ୍ୟା? ସେ ଯେଉଁ ବିଦ୍ୟା ଅଲଗା ବିଦ୍ୟା, କ'ଣ? ଅଙ୍ଗାନି ବେଦ ଚତ୍ୱାର, ଆଉ ଗୋଟେ ଶ୍ଳୋକ, ମୀମାଂସା ନ୍ୟାୟ ବିସ୍ତୀର୍ଣ୍ଣ ଧର୍ମଶାସ୍ତ୍ର ପୁରାଣଞ୍ଚ ବିଦ୍ୟା ଏତା ଚତୁର୍ଦ୍ଦଶ। ଚଉଦ ପ୍ରକାର ବିଦ୍ୟା, ଅଙ୍ଗାନି ବେଦ ଚତ୍ୱାର, ଚାରିଟା ବେଦ ପଢ଼ିଲେ। ଅଙ୍ଗାନି ବେଦର ହେଲା ଛଅଟା ଅଙ୍ଗ, କ'ଣ କ'ଣ? ଆଉ ଗୋଟେ ଶ୍ଳୋକ କହୁଛି, ଶିକ୍ଷା କଳ୍ପ ବ୍ୟାକରଣ ନିରୁକ୍ତ ଛନ୍ଦ ସଂଚିତ ଜ୍ୟୋତିଷମୟନଂ ଚୈବ ବେଦାଙ୍ଗାନୀ ବଦନ୍ତି ଷଠ। ଶିକ୍ଷା କଳ୍ପ ବ୍ୟାକରଣ ନିରୁକ୍ତ ଛନ୍ଦ ଜ୍ୟୋତିଷ, ଏ ଛଅ ପ୍ରକାର ବେଦର ଅଙ୍ଗ। ବେଦ ପଢ଼ାଗଲା, ବେଦର ଅଙ୍ଗ ପଢ଼ାଗଲା, ସବୁକିଛି ପୁରାଣ ଇତିହାସ ସବୁ ପଢ଼ା ହେଉଛି।
ପଢ଼ି ପଢ଼ିଆ ରାଜା ପୁଅମାନେ ବି ଦିନକୁ ଦିନ ଭଲ ପାଠ ପଢ଼ିଲେଣି, ଧୀମାନ ମଧ୍ୟ ଭଲ ପାଠ ପଢ଼ୁଛି, ପାଠପଢ଼ା ଚାଲିଛି। ଠିକ୍ ଏଇ ସମୟରେ ସେଦିନ ରାତିରେ ସେଇ ରାଜ୍ୟର କିଛି ଲୋକ ସେଇ ବାଟ ଦେଇକି ତୀର୍ଥଯାତ୍ରାକୁ ଯାଉଥିଲେ, କହିଲେ ଗୁରୁଙ୍କ ଆଶ୍ରମ ଏଠିକି ରହିଯିବା, କାଲି ସକାଳୁ ଯିବା। ଆଶ୍ରମରେ ରହିଲେ ସେ ରାଜ୍ୟର ଲୋକ, ସେଇ ରାଜ୍ୟର ଲୋକମାନେ କଥା ହେଉଛନ୍ତି, କ'ଣ ସାଧୁ ପଚାରିଲେ, ଗୁରୁ ଆଉ ରାଜ୍ୟରେ ସବୁ ଭଲ ତ? କହିଲା କ'ଣ ଆଜ୍ଞା ଭଲ, ରାଜାଙ୍କ ଦେହ ତ ଭୀଷଣ ଅସୁସ୍ଥ, ସିଏ ଆଜିକି ବର୍ଷେ ହେଲା ବିଛଣାରେ ପଡ଼ିଲେଣି, ତାଙ୍କ ପୁଅମାନେ ତ ଆପଣ ପାଖରେ ପଢ଼ୁଛନ୍ତି, ରାଜା ଆଉ ବଞ୍ଚିବେନି ଆଜ୍ଞା। ଏତିକି ଶୁଣିଲେ ରାଜା ପୁଅମାନେ ନିଜେ କାନରେ ଶୁଣିଲେ ତାଙ୍କ ବାପା ଆଉ ବଞ୍ଚିବେନି। ତାପରେ କ'ଣ ଗୁରୁକୂଳରୁ ଛାଡ଼ିକି ପଳେଇଲେ ନା ଧୀମାନ କିଛି କାମ କଲା? ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିବେ, ଲୋକମାନଙ୍କ ମୁହଁରୁ ଶୁଣିଲେ ରାଜା ପୁଅମାନେ ଯେ ବାପା ଆଉ ବଞ୍ଚିବେନି। ଆଜ୍ଞା ବାପାଟା ସବୁଦିନେ ବାପା, ପୁଅ ଯେତେ ଦୂରରେ ଥାଉ ବାପା କଥା ଶୁଣିଲେ କେଉଁ ପୁଅର ବି ଧୈର୍ଯ୍ୟ ରହିବନି। ଏ ତିନି ରାଜପୁତ୍ର ଯାକ ଠିଆ ହେଲେ, ଗୁରୁଙ୍କ ପାଖରେ ହାତ ଯୋଡ଼ିଲେ, କହିଲେ ଗୁରୁଦେବ ଆପଣ ତ ଶୁଣିଲେ ନା ବାପାଙ୍କ ଦେହ ଭଲ ନାହିଁ? ଆଉ କହିଲା ହଁ ଶୁଣିଲି। କହିଲେ ଆପଣ ଯଦି ଆଦେଶ ଦିଅନ୍ତେ ଆମେ ତିନି ରାଜପୁତ୍ର ଆମ ରାଜ୍ୟକୁ ଯାଆନ୍ତୁ। ଗୁରୁ କହିଲେ ହଁ ଯିବ ଯେ, ତୁମର ବି ପାଠ ସରିଯାଇଲାଣି, ତୁମେ ଯିବ ଯଦି ଆଉ କାହିଁ ଆସିବ, ତୁମେ ଯିବ ଯଦି ପଳେଇବ, କିନ୍ତୁ ମୋର ଗୋଟିଏ ଚିନ୍ତା। ଗୁରୁ କହିଲେ, କହିଲେ କ'ଣ ଆଜ୍ଞା? ନା ତୁମେ ଯିବ ନା ହଁ, ଏଇଠୁ ବିରାଟ ଜଙ୍ଗଲ ରାସ୍ତା ଆରମ୍ଭ ହେବ, ବୁଢ଼ାଏ ବାଟ ପର୍ଯ୍ୟନ୍ତ ଜଙ୍ଗଲ ରାସ୍ତା। ତୁମେ ରାଜପୁତ୍ର, ତୁମେ ଦିନେ ସେ ଜଙ୍ଗଲ ଫଙ୍ଗଲ ରାସ୍ତା ଜାଣିନ, ତୁମେ ଯିବ କେମିତି ରାଜ୍ୟ ପର୍ଯ୍ୟନ୍ତ? ମୋତେ ଏଇ ଗୋଟାକ ଚିନ୍ତା। କହିଲେ ଆଜ୍ଞା ଆମେ ସେମିତି ପଳେଇ। କହିଲେ ନାଇଁ ନାଇଁ ନାଇଁ, ସେମିତି ନୁହଁ, ତୁମ ସହିତ ମୁଁ ଯଦି ଧୀମାନକୁ ପଠାନ୍ତି, ଧୀମାନ ଯଦି ତୁମ ସହିତ ଯାଆନ୍ତା, ତାହେଲେ ଜଙ୍ଗଲ ରାସ୍ତା ସିଏ ଦେଖିଛି, ସିଏ ତୁମକୁ ଆରାମରେ ନେଇକି ରାଜପ୍ରାସାଦରେ ପହଞ୍ଚେଇ ଦେଇକି ଫେରି ଆସିପାରନ୍ତା। ହଁ ଡାକିଲେ ଧୀମାନକୁ, ଧୀମାନ, ଧୀମାନ ଆସି ପହଞ୍ଚିଲା। ଆଜ୍ଞା ଗୁରୁଦେବ, ବାବା ରାଜପୁତ୍ରମାନେ ତାଙ୍କ ବାପାଙ୍କର ଦେହ ଭଲ ନାହିଁ, ସେମାନେ ରାଜ୍ୟକୁ ଯିବେ, ତୁମେ ଟିକେ ତାଙ୍କ ସାଙ୍ଗରେ ଯିବ, ରାଜ୍ୟରେ ନେଇକି ପହଞ୍ଚେଇ ଦେଇକି ଆସିବ, କ'ଣ କହୁଛ? ହେଲା ଯଥା ଆଜ୍ଞା ଗୁରୁ, ନିଶ୍ଚିତ ଯିବି, ଯାଅ ନେଇଯାଅ। ରାଜପୁତ୍ରମାନେ ବାହାରିଲେ, ଆଶ୍ରମ ଛାଡ଼ିଲେ, ଗୁରୁଙ୍କ ପାଦ ତଳେ ମୁଣ୍ଡିଆ ମାରିଲେ, ଗୁରୁ କଲ୍ୟାଣ କଲେ, ଯଶସ୍ୱୀ ଭବ। ତିନି ରାଜପୁତ୍ର ଯାକ ଇଏ କିଛି କିଛି ବିଦ୍ୟା ପଢ଼ିଛନ୍ତି ନା ସାଧୁଙ୍କ ପାଖରେ, ବାହାରିଲେ ଚାଲିଲେ। ଇଏ ତିନି ରାଜପୁତ୍ର ଯାଉଛନ୍ତି, ତାଙ୍କ ପଛେ ପଛେ ଯାଉଛି ଧୀମାନ, ଗରିବ ପିଲା ନା ବ୍ରାହ୍ମଣ ପିଲା, ପଛେ ପଛେ ଯାଉଛି ଧୀମାନ। ଗଲାବେଳେ ବାଟରେ କଥାବାର୍ତ୍ତା ହେଇକା ଯାଉଛନ୍ତି, କିନ୍ତୁ ଧୀମାନ ସହିତ ଏ ତିନି ରାଜପୁତ୍ର ବିଶେଷ କଥା ହେଉନାହାନ୍ତି, କାରଣ ସେମାନେ ଜାଣିଛନ୍ତି ଏ ଗରିବ ବ୍ରାହ୍ମଣ ପୁଅ, କେହି କଥା ହେଉନାହାନ୍ତି। ଧୀମାନ ବି କିଛି କହୁନି, କହିଲା ମୁଁ ତ ଗୁରୁଙ୍କ ଆଦେଶ ପାଳନ କରିବାକୁ ଆସିଛି ନା, ତୁମେ ମୋ ସହିତ କଥା ନ ହୁଅ, ମୋର କଥାରେ କ'ଣ ଅଛି? ଗୁରୁଙ୍କ ଆଦେଶ, ତୁମକୁ ନେଇକି ରାଜ୍ୟରେ ପହଞ୍ଚେଇବି, ତାପରେ ମୁଁ ଆସିବି, ବାସ୍ ମୋ କାମ ସରିଲେ ସରିଲା, ମୋର କଥାବାର୍ତ୍ତାରେ କ'ଣ ଅଛି? ଗୁରୁଙ୍କ ନାମ ଜପ କରିକରି ଧୀମାନ ତାର ପଛେ ପଛେ ଚାଲିଛି। କିଛି ବାଟ ଗଲା ପରେ ହଠାତ୍ ଅଗନା ଅଗ୍ନି ଜଙ୍ଗଲ ଭିତରେ ରାଜା ପୁଅ ତିନି ଜଣ କହିଲେ, କହିଲେ ଟିକିଏ ଏଇ ଗଛ ମୂଳେ ଟିକିଏ ବିଶ୍ରାମ ନେଇଯିବା, ଧୀମାନ ପଛରେ ଅଛି। କହିଲେ ହଁ ଆଜ୍ଞା, ମାନେ ନିଅନ୍ତୁ ବିଶ୍ରାମ, ଗଛ ମୂଳେ ବିଶ୍ରାମ ଟିକିଏ ନିଅନ୍ତୁ, ମୁଁ ବି ବସିଛି ଏଇଠି। ଏମାନେ ବିଶ୍ରାମ ନଉ ନଉ ଦେଖିଲେ କିଛି ହାଡ଼ ଗୁଡ଼ାକ ପଡ଼ିଛି, ହାଡ଼ ହାଡ଼ ଗୋଟାଏ ଗଦା ଭଳି ହାଡ଼ ପଡ଼ିଛି। ପ୍ରଥମ ରାଜପୁତ୍ର କହିଲା, ଇଏ ହାଡ଼ ଗୁଡ଼ାକ କାହାର? ଧୀମାନ କିଛି କହୁନଥାଏ। ପ୍ରଥମ ରାଜପୁତ୍ର କହିଲା, କହିଲା ରହିଥମ ହାଡ଼ ଗୁଡ଼ା ଯୋଡ଼ିଦେଲେ ଜଣାପଡ଼ିବ, ଏ ହାଡ଼କୁ ସେ ହାଡ଼, ଯେଉଁଠି ଯେଉଁଟା ଲାଗିବା କଥା ସେଆଡ଼ୁ ସେଆଡ଼ ଯୋଡ଼ିଦେଲା। ଯୋଡ଼ିଦେଲା ପରେ ଦେଖାଗଲା ଏଇଟା ଗୋଟେ କଙ୍କାଳ, ସ୍କେଲିଟନ୍ କଙ୍କାଳଟା। ଦ୍ୱିତୀୟ ରାଜପୁତ୍ର କହିଲା, କହିଲା ଶୁଣ, ତମେ ସିନା ଯୋଡ଼ିଦେଲ, ଆଉ କ'ଣ କରିପାରିବ? ପ୍ରଥମ ରାଜପୁତ୍ର କହିଲା, ମୁଁ ବିଦ୍ୟା ଶିଖିଛି, ଆ ଭିତରେ ମୁଁ ମାଂସ ଲଗେଇଦେବି, ଏ ହାଡ଼ରେ ମାଂସ ଲଗେଇ ଦେଇପାରିବି। କହିଲା ଲଗେଇଲ ଦେଖି, ଇଏ ମାଂସ ଲଗେଇଦେଲା। ଯେତେବେଳେ ମାଂସ ଲଗେଇଦେଲା, ଦ୍ୱିତୀୟ ରାଜପୁତ୍ର କହିଲା, ଚମଡ଼ାଟା ଛାଉଣି କଲନି, ଆଖି ନାକ କାନ ଏଗୁଡ଼ା ସବୁ କଲନି? କହିଲା ନା, ଏଗୁଡ଼ା ମୁଁ ସେ ବିଦ୍ୟା ପଢ଼ିନି। ଦ୍ୱିତୀୟ ରାଜପୁତ୍ର କହିଲା, ମୁଁ ସେ ବିଦ୍ୟା ପଢ଼ିଛି, ଦେଖ ମୁଁ କ'ଣ କରୁଛି। କ'ଣ? ଧୀମାନ ଏଇଠି ଅନେଇଲା, କହିଲା ଶୁଣ, ମୋତେ କାହିଁକି ଏ କଙ୍କାଳଟା ଠିକ୍ ଲାଗୁନି, ଯେଉଁ କଙ୍କାଳଟାରେ ତ ମାଂସ ଦେଲ, ଏଇଟା ଗୋଟେ ମହାବଳ ସିଂହର କଙ୍କାଳ। କହିଲା ହଁ,
ସିଏ ମରିକି ପଡ଼ିଥିଲା, ଆମେ ତାକୁ ଆମେ ତା ଦେହରେ ମାଂସ ଲଗେଇଲୁ, ମୁଁ ଲଗେଇଦେବି, ତା ଚମଡ଼ା ଛେଆଣି କରିଦେବି। ଧୀମାନ କହୁଛି କରନ୍ତୁନି। କହିଲା ନାଇଁ ନାଇଁ, ତୁ କ'ଣ ଜାଣିଛୁ, ତୁ ବସ୍ ବିଦ୍ୟା ଗୁଡ଼ାକ ଯେତେବେଳେ ପ୍ରୟୋଗ କରିବାର ବେଳ ଆଇଛି, ମଉକା ଆସିଛି, ଆମେ କରିବୁନି। ଆମ ବିଦ୍ୟା କେତେ ସତ କେତେ ମିଛ ଆମେ ଜାଣିବୁ କେମିତି। ଧୀମାନେ ମନା କରୁ କରୁ ଦ୍ୱିତୀୟ ରାଜପୁତ୍ର ତା ଦେହରେ ଆଖି ନାକ ପାଟି କାନ ସବୁ କରିଦେଇ ଚମଡ଼ାଟା ଛିଆଁଇ ଦେଲେ। ଚମଡ଼ା ଛିଆଁଇ ଦେଲା ପରେ ମଧ୍ୟ ଦେଖାଗଲା ଏଇଟା ଗୋଟେ ସିଂହଟେ, ମହାବଳ ସିଂହ। ତୃତୀୟ ରାଜପୁତ୍ର ଅନେଇଲେ, କହିଲା ସମସ୍ତେ ସବୁ କଲ, ଅସଲ କାମ କେହି କଲନି। କ'ଣ? ଆରେ ଇଏ ସିଂହଟାକୁ ନେଇକି କ'ଣ କେଉଁ କେଉଁ ଘରେ ନେଇକି ରଖିବ, ପ୍ରଦର୍ଶନୀରେ ରଖିବ ନା କ'ଣ? ମୁଁ ଯଦି ଚାହିଁବି ସିଂହଟା ସାଙ୍ଗେ ସାଙ୍ଗେ ଜୀବନ ପାଇବ। ଧୀମାନ ସେଇଠି ଠିଆ ହେଇ କହିଲେ, ହେ ରାଜପୁତ୍ର, ଭୁଲରେ ସେ କାମ କରନ୍ତୁନି ଆଜ୍ଞା। ତୃତୀୟ ରାଜପୁତ୍ର କହିଲା, ଆରେ ତୁ କ'ଣ ଜାଣିଛୁ, ଆ ମନ୍ତ୍ର କ'ଣ, ତନ୍ତ୍ର କ'ଣ, ପାଠ କ'ଣ, ଜ୍ଞାନ କ'ଣ, ତୁ କ'ଣ ଜାଣିଛୁ? ଟିକେ ଗୁରୁଙ୍କ ଆଶ୍ରମରେ ପଢ଼ିଲୁ ବୋଲି କ'ଣ ତୁ କ'ଣ ଜାଣିଛୁ କହିଲୁ? ସେ ଦୁଇ ଜଣ ତାଙ୍କ କାମ ଦେଖେଇଦେଲେ, ମୁଁ ଦେଖେଇବିନି ମୋ କାମ। ଧୀମାନ କହିଲା, ଆଜ୍ଞା ବିପଦ ପଡ଼ିପାରେ। କହିଲା କିଛି ବିପଦ ନାହିଁ, ବିପଦ କ'ଣ ପଡ଼ିବ? କହିଲା ତାହେଲେ ଟିକିଏ ଅପେକ୍ଷା କରନ୍ତୁ, ମୁଁ ଗୋଟେ ଗଛକୁ ଚଢ଼ିଯାଏ, ତାପରେ ଆପଣ ଯାହା ଇଚ୍ଛା ସେଇଆ କରିବେ। ଧୀମାନ ଗଛକୁ ଉଠିଗଲା। ଏ ତୃତୀୟ ରାଜପୁତ୍ରଟି ଏମିତି ହାତରେ ଟିକିଏ ପାଣି ଧରି ମନ୍ତ୍ର ପଢ଼ିଲା। ଯେତେବେଳେ ଛାଟିଦେଲା ପାଣିଟା, ଜୀବନ ପାଇ ସିଂହଟା ଗର୍ଜନ କରି କେମିତି ଠିଆ ହେଲା। ତିନି ରାଜପୁତ୍ର ଭୟରେ ଥରିଲେ। ସିଂହ କହିଲା, ମୁଁ ତିନି ଜଣଙ୍କୁ ଖାଇବି, ଅନେକ ଦିନର କ୍ଷୁଧା ମୋ ପେଟ ଭିତରେ ଅଛି। ବାବା ମାନେ ସିଂହର ଯଦି ପେଟ ପୁରିଥିବ ନା, ତା ପାଟି ପାଖ ଦେଇକି ଯଦି ଠେକୁଆଟେ ଯିବ କି ହରିଣଟେ ଯିବ ବି ସିଂହ ଅନେଇବନି। ସେଇଥିପାଇଁ କହନ୍ତି ସୁପ୍ତ ସିଂହ। ଆଉ ଯଦି କ୍ଷୁଧା ଲାଗିଛି ନା ସିଂହକୁ, ସିଏ ଯିଏ ତା ହାବୁଡ଼ରେ ପଡ଼ିବ ସିଏ କାହାକୁ ଛାଡ଼ିବନି ଯଦି ଭୋକ ଲାଗିଥିବ। ଇଏ ହେଲା ସିଂହର ଗୁଣ। ଅନେଇଲା, ତିନି ଜଣ ପିଲା ଠିଆ ହେଇଛନ୍ତି ଆଗରେ। ସିଂହ କହିଲା, ନାଇଁ ମୁଁ ଖାଇବି ତିନି ଜଣ ଯାକ। ତିନି ଜଣ ରାଜପୁତ୍ର ମନେ ମନେ ଭାବୁଥିଲେ, କହିଲେ ଧୀମାନ ମନା କରୁଥିଲା, ତା କଥା ମାନିଥିଲେ ଭଲ ହେଇଥାନ୍ତା। ଆମେ ଗୁଡ଼ାକ ପାଠଶାଠ ପଢ଼ିଛନ୍ତି ସିନା, ଆମେ ମୂର୍ଖଠୁ ବଳି, ଆମେ ଜାଣିବା ଦରକାର ଏଇଟା ହିଂସ୍ର ଜନ୍ତୁଟା, ଆମେ ତାକୁ କାହିଁ ଜୀବନ ଦେଉଥିଲେ, କାହିଁ ଏତିକି କାମ କରୁଥିଲେ। ନିଜ ନିଜ ଭିତରେ କଥା ହେଉଛନ୍ତି। ଧୀମାନ ବସିଛି ଗଛ ଉପରେ। ଦେଖନ୍ତୁ, ଯେତେବେଳେ ସିଂହ ଏ ତିନି ଜଣ ରାଜପୁତ୍ରକୁ ଖାଇବା ପାଇଁ ଯେତେବେଳେ ଝାମ୍ପ ବଢ଼େଇ ଯେତେବେଳେ ଡେଇଁବାକୁ ବସେ, ଗଛ ଉପରେ ଥାଇକି ଧୀମାନ ଡାକିଲା, ଅପେକ୍ଷା କର ପଶୁରାଜ, ଠିଆ ହୁଅ। ସିଂହ ଠିଆ ହେଇ ପଡ଼ିକି ଏମିତି ଉପରକୁ ଅନେଇଲା, ଦେଖିଲା ଉପରେ ଜଣେ ବସିଛି। ସିଂହ ପଚାରିଲା, କ'ଣ କହୁଛୁ? କହିଲା ତାଙ୍କୁ ତମେ ଖାଅନି। କହିଲା କାହିଁ ଖାଇବିନି, ମୋତେ ଭୋକ ହେଉଛି, ମୁଁ ଖାଇବି, ତାଙ୍କୁ ଖାଇବିନି, ଆକୁ ଖାଇବିନି, କ'ଣ ତୋ ତୋ ଆଦେଶରେ? ଧୀମାନ କହୁଛି, କହିଲା ନାଇଁ ମୋ ଆଦେଶରେ ନୁହେଁ, ଧର୍ମର ଆଦେଶରେ ତମେ ତାଙ୍କୁ ଖାଅନି। କହିଲା କ'ଣ ଧର୍ମର ଆଦେଶ? ଧୀମାନ କହିଲା, କହିଲା ଶୁଣ ହେ ପଶୁରାଜ, ତମେ ନ୍ୟାୟବାନ ବୋଲି ଜଙ୍ଗଲରେ ତମକୁ ରାଜା କରିଛନ୍ତି, ସତ ନା ମିଛ? କହିଲା ହଁ। ତେଣୁ ତମେ ବିଚାରଟା ବି ନ୍ୟାୟ ବିଚାର କରିବ ନା? ହଁ। ଆଜ୍ଞା ମୋତେ ଗୋଟେ କଥା କହିବେ, ଯେତିକି ବାପାମାନେ ଶୁଣୁଛନ୍ତି ଏ ଚ୍ୟାନେଲ ମାଧ୍ୟମରେ ସାଧୁବାଣୀ, ମୋତେ କହିଲେ ଆଜ୍ଞା, ସିଂହକୁ କେହି ଅଭିଷେକ କରିଛି ନା ତା ମୁଣ୍ଡରେ କଳସ ପାଣି ଢାଳିକି କେହି ରାଜା କରେଇଛି ଜଙ୍ଗଲର, ନା ତା ମୁଣ୍ଡରେ କିଏ ମୁକୁଟ ପିନ୍ଧେଇଛି ରାଜା କରେଇଛି ଜଙ୍ଗଲର? ନାଇଁ ନା, ସିଂହଟା ଜନ୍ମ ହେଲା ବେଳୁ ଆପେ ଆପେ ରାଜା, ତା ମୁଣ୍ଡରେ କେହି ପାଣି ଢାଳିକି ରାଜା କରେଇନଥାନ୍ତି। କିନ୍ତୁ ସିଂହଟାକୁ ଦେଖିବା ମାନେ ଆପଣମାନେ କହିବେ ପଶୁରାଜ ସିଂହ, କାରଣ ସିଏ ଜନ୍ମ ବେଳୁ ରାଜା। ଏଇଠି ଧୀମାନ କହିଲା, କହିଲା ହେ ପଶୁରାଜ, ତମେ ତିନି ଜଣଙ୍କୁ ଖାଇବ ତ? ନା ହଁ। ମୋତେ କହିଲ ତମର କ'ଣ ଧର୍ମ ଜ୍ଞାନ ନାହିଁ? କହିଲା କାହିଁକି? କହିଲା ଆରେ ଏଇ ତିନି ଜଣ ପା ତମକୁ ବଞ୍ଚେଇଲେ। କହିଲା ସେମାନେ ବଞ୍ଚେଇଲେ ବୋଲି ମୁଁ କେମିତି ଜାଣିଲି? ମୁଁ ତ ମରି ଯାଇଥିଲି, ସେମାନେ ବଞ୍ଚେଇଲେ ବୋଲି ମୁଁ କେମିତି ଜାଣିଲି? କହିଲା ନାଇଁ ନାଇଁ ଶୁଣ, ଯଦି ଧର୍ମ ପ୍ରତି ତମର ମମତା ଅଛି ତାହେଲେ ମୋ ସହିତ କଥା ହୁଅ, ଏ ତିନି ଜଣଙ୍କୁ ଖାଅନି। କହିଲା ନାଇଁ ମୋତେ କ୍ଷୁଧା ଲାଗୁଛି, ମୁଁ ଯଦି ନ ଖାଇବି ତ ମୁଁ ସାଙ୍ଗେ ସାଙ୍ଗେ ମରିବି, ତେଣୁ ମୋତେ ଖାଇବାକୁ ଯାହାକୁ ହେଲେ ପଡ଼ିବ। ଧୀମାନ ଏଇଠି ହାତ ଯୋଡ଼ିକି କହିଲା, ଶୁଣ ଗୁରୁ ମୋତେ ଆଦେଶ ଦେଇଛନ୍ତି, ତିନି ଜଣଙ୍କୁ ନେଇକି ରାଜବାଟିରେ ଅକ୍ଷତ ଅବସ୍ଥାରେ ପହଞ୍ଚାଇକି ଆସିବି, ଯଦି ତମର ଖାଇବାକୁ ଇଚ୍ଛା। ମୋର ପ୍ରଥମ ହେଲା ଗୁରୁଙ୍କ ଆଦେଶ, ତାପରେ ଆଉ ଯାହା।
हे पशुराज मुँ तौक ओह्ल पड़ी तुम मत खाई है राजपुत्र तीन जन को छाड़ दि से पलातु राज्य को कौन कौन आज्ञा मुल्हि तौकू एति कहीकि धीमान तौक ओह्ल पड़ा सिंह अनैला कहले शुण मु तमें किए मु चिन्हनी किंतु जेहेतु मत मैंने बचे मुदी एम को खाइबी ताले धर्म मत दंड दब हाँ तमें हूँ एड़े बड़ उपकारी जी कि निज जीवन को पा छड़े आउ तीन टा जीवन बचे चाहूँगी धीमान कहूँ सी आम भाभी राजा से मैंने एम चलीगला आम सिंहासन राजा कहीं नए आम राज्य अराजक होती कहली मत खाई सिंह कहला कहला जदि तुम्हें भली उपकारी लोक को मु खाइबी ताले मु निजे मरिबी जदि न खाइबी ताले भूक विकल मरिबी ताले मु तो एपटे मरिबी सेपटे मरिबी तुमको मारिकी क्या मरिबी मु आपे आपे मर जाए एतिकी कोहू कोहू सिंह सेइटी टळी पड़ीला मरिगला सिंह देखंथु किए रक्षा कला एमानंकु तांको ज्ञान रक्षा कला ना धीमानर ज्ञान भक्ति रक्षा कला देखंथु आज्ञा ये राजा पुओ माने धन पाई अंध हो जाइले भल कौटा मंद कौटा जापारती धनी घर छुआ किंतु पंडित बोली धीमान पंडित बोली ज्ञानी बोली एत बड़ हिंस्र सिंह कबल राजपुत्र मानक बचेला एवं ज्ञानर पराकाष्ठा देखला धीमान राजपुत्र को धरला चलला यही राजपुत्र तीन जन जो राजा हेले धीमान को लेकिन मंत्री पदरे रखेले ता ज्ञान पाखे समस्त मुंड नईगला जी छुआ मैने देखुच पाठ पढ़ बापा जिते ज्ञान मुंडेरे हम ना कही चोरी करेनि बाया बाबा कौन कही पाठ पढ़ु मन लग पादिन आलना बाया धनटी धर्म अर्थ मुख्य कम से बाया धनटी ज्ञान आहरण कर पाठ पढ़ तेबे जाए कि तुम भविष्य रास्त फूल पड़ज बाबा यह सत्य आज तो समय ही जाइए आजपाई साधुवाणी एतिक एवं आज अनुचिंता माकड़ जदि आपण घर उपर बसे कि छात उपर बसे कि आपण अगणारे आसिक बसे किसी क्षति ना कि जदि माकड़ आपण घर भितर को पशिगला ताले मन रखिए निश्चिंत किसी अर्थ हानि हम आपाई प्रतिकार स्वरूप जेकोसी गोटे मंगलवार दिन जदि जड़े ब्राह्मण को हनुमान चालीसा बहीटीए दान कर दिंती सहित किसी दक्षिणा दान करती ताले ये दोष लगे यह पालन कले मंगल हम आज तो समय ही जाइए आजपाई साधुवाणी एतिक पुणी आगामी अध्याय भेट हवा रही गुरु गोविंदाय नमः। प्रार्थना आम आनंदर उत्स प्रार्थना चैनल को अधिक जानिबा प्रार्थना फेसबुक पेज को लाइक करंतु प्रार्थना यूट्यूब चैनल को सब्सक्राइब करंतु प्रार्थना आम आनंदर उत्स।